ଦୀର୍ଘଦିନ ଧରିକି ଆପଣଙ୍କ ଦାବି ଇଏ ବହୁ ପ୍ରତୀକ୍ଷିତ ରେଳ ଟ୍ରାକ୍, କିନ୍ତୁ କେଉଁଠି ନା କେଉଁଠି ଉଭୟ ରାଜ୍ୟ ହଉ କେନ୍ଦ୍ର ହଉ ଅସୁବିଧା ଯୋଗୁଁ ହେଇପାରୁନି। ବେଶୀ ଅସୁବିଧାଟା କ'ଣ, ମାନେ ଅବଷ୍ଟ୍ରାକଲ୍ଟା କ'ଣ, ଜମି ଅଧିଗ୍ରହଣ ନା ଆଉ କିଛି ଅଛି? ନିଶ୍ଚିତ ରୂପରେ ଆମେ କହିବୁ ଯେ ଜମି ଅଧିଗ୍ରହଣ ହିଁ ମୁଖ୍ୟ ସମସ୍ୟା। ଆଉ ଏ ପ୍ରକଳ୍ପ ତ ସମସ୍ତେ ଜାଣିଛନ୍ତି ସ୍ୱାଧୀନତା ପୂର୍ବରୁ ପ୍ରସ୍ତାବ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1995 ଏହାକୁ ପ୍ରଶାସନିକ ମଞ୍ଜୁରୀ ମିଳିଥିଲା। 2001 ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏ ଅଞ୍ଚଳବାସୀଙ୍କୁ ସ୍ୱପ୍ନ ଦେଖାଗଲା କି ବହୁତ ଶୀଘ୍ର ପ୍ରକଳ୍ପ କମ୍ପ୍ଲିଟ୍ ହେବ ଏବଂ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରେଳ ଗଡ଼ିବ। ଏମିତିକି 2019 ନିଜେ ପ୍ରଧାନମନ୍ତ୍ରୀ ଆସିକରି ଘୋଷଣା କରିଥିଲେ, ଉଦ୍ଘାଟନ କରିଥିଲେ, ବଲାଙ୍ଗୀରରୁ ବିଛୁପାଳି ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିଲା ମାତ୍ର 14.5 କିଲୋମିଟର। ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ କି 2023 ପର୍ଯ୍ୟନ୍ତ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। କିନ୍ତୁ ଦେଖାଯାଉଛି 2014 ଆମର ମନେ ଅଛି, ଆମେ ମନେ ରଖିଛୁ ଯେ 2014 ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଏହି ପ୍ରକଳ୍ପ ପାଇଁ ଜମିର ଯାହା ଆବଶ୍ୟକ ହେବ ସେଇଟା ରାଜ୍ୟ ସରକାର ଯୋଗାଇ ଦେବ, ମାଗଣାରେ ଦେବେ। କିନ୍ତୁ ଆଜି କୁଆଡ଼େ ଗଲା ସେ ଜମି ମାଗଣା ଦେବା ତ ଦୂରର କଥା, ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବରୁ ଜଙ୍ଗଲ ଜମି ଅଧିଗ୍ରହଣ ପୁରା ଠପ୍ ହୋଇକରି ପଡ଼ିଛି। 1844 ଜମିରୁ ଆମକୁ ଦରକାର ହେଉଛି 1844 ସେଥିରୁ ମାତ୍ର 170 ଏକ୍ୱାର ହେଇଛି, ତ ବାକି ଜମି ସବୁ ପଡ଼ି ରହିଛି। ତ ଲାଗୁଛି ଏ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳିଆ, ସେଇ ହିସାବରେ ଲୋକଙ୍କୁ କେବଳ ସ୍ୱପ୍ନ ହିଁ ଦେଖାଉଛନ୍ତି। ତା ପାଇଁ ଗଠିତ ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି। ଆମେ ଅଳ୍ପ ଦିନ ତଳେ 3 ଜିଲ୍ଲାର ଲୋକ ବାଧ୍ୟ ହୋଇଥିଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ଆଶା ରଖିଛୁ ରେଳ ମନ୍ତ୍ରୀ ଗଲାପରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 2025 ସୁଦ୍ଧା, ଆମେ ଦାବି କରୁଛୁ 2024 ନିର୍ବାଚନ ପୂର୍ବରୁ ଏହି ପ୍ରକଳ୍ପକୁ ଶେଷ କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ଯେଉଁମାନେ ଏଠି ଅଛନ୍ତି ସ୍ଥାନୀୟ ଲୋକମାନେ ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା। ଏଇଠି ଆମେ ଦେଖୁଛୁ ରେଳ ଏବେ ବି ଗଡ଼ୁନି, କୋଭିଡ୍ ଯୋଗୁଁ ବନ୍ଦ ଅଛି, କିନ୍ତୁ ଯେଉଁ ଆସୁଥିଲା ରେଳ 14 କିଲୋମିଟର କିଛି ଫାଇଦା ମିଳୁଥିଲା ଲୋକଙ୍କୁ? ମାତ୍ର 2 ଜଣ ଲୋକ ସେ ରେଳରେ ଆସୁଥିଲେ। ହଁ, ଆଉ ବୋଧେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଏଇଟା ସ୍ଥାନିତ ହେବା ଯେ 14 କିଲୋମିଟର ପାଇଁ ଗୋଟେ ଟ୍ରେନ୍ ଆସୁଥିଲା, 2 ଲୋକ ହେଉଥିଲେ, 10-20 ଟଙ୍କା ରେଳବାଇକୁ ଆମଦାନୀ ହେଉଥିଲା। ତ ଆମେ ଉଦ୍ୟମଟା ହେଇଥିଲା ଆରମ୍ଭ ହେବା ପାଇଁ, ଦେଖନ୍ତୁ ଉଦ୍ୟମ ଅଲଗା କଥା, ଆମେ ବିଛୁପାଲି ଷ୍ଟେସନ୍ ପର୍ଯ୍ୟନ୍ତ ରେଳବାସୀ ଚାହିଁନଥିଲୁ, ଆମେ ଚାହିଁଥିଲୁ ଖୋର୍ଦ୍ଧା ଯିବା ପାଇଁ। ତ ସେଇ ରେଳପଥ କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଗଲେ, ଆପଣଙ୍କର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ଜଙ୍ଗଲ ଜମି ଲାଗୁଛି କେଉଁଠି ଅସୁବିଧା ରହୁଛି? ସିଧା କଥା, କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ ସମନ୍ୱୟର ଅଭାବ ଅଛି, ପ୍ରଥମ କଥା ହେଲା ସେଇଟା। 2 ହେଲା ଯେ ସରକାରଙ୍କର ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି ସେଟା ଜଳ ଜଳ ଦିଶୁଛି। ଆଚ୍ଛା, ମାନେ ସରକାରଙ୍କର ବୈମାତୃକ ମନୋଭାବ କଥା ଏଠି କହୁଛନ୍ତି। ଏ ଯେଉଁ କଚ୍ଛପ ଗତିରେ ଚାଲିଛି କାମ, ଆପଣଙ୍କୁ ଲାଗୁଛି ଇଏ 24 ପୂର୍ବରୁ ଆପଣ ଡିମାଣ୍ଡ ହେଉଛି 24 ପୂର୍ବରୁ ସାର, 28 ବର୍ଷ ହୋଇଗଲା ସରିଲାନି, 24 ପୂର୍ବରୁ ମାତ୍ର ଆଉ 2 ବର୍ଷ ଭିତରେ ସରିବ? ଦେଖନ୍ତୁ, ସରକାରଙ୍କର ଯଦି ଆନ୍ତରିକତା ରହୁଛି କାଶ୍ମୀରରେ ଆମେ ଲଦାଖ ପର୍ଯ୍ୟନ୍ତ ଟ୍ରେନ୍ ଯିବାରେ ଦୃଷ୍ଟାନ୍ତ ରହୁଛି, ତ 2 ଭିତରେ ବର୍ତ୍ତମାନ ଆପଣଙ୍କର 4 ପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱାର ସରିଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ, ତ ସେଇ ପୋର୍ସନ୍ରେ କାମ ହେବାରେ ଅସୁବିଧା କ'ଣ ଅଛି? ଯେଉଁଟା ଜଙ୍ଗଲ ଜମି ପାଇଁ ତା ମାନେ ସାଙ୍କ୍ସନ୍ ହେଇନି ବା କ୍ଲିୟରେନ୍ସ ମିଳିନି, ଠିକ୍ ଅଛି। ଜଙ୍ଗଲ ଜମି କ୍ଲିୟରାନ୍ସ ପାଇଁକି ଯେଉଁ ସୁପାରିଶ କରିବା କଥା, ଏବେ ରେଳମନ୍ତ୍ରୀ ଯେଉଁ ଆସିଥିଲେ କହୁଛନ୍ତି ରାଜ୍ୟ ଏବେ ସୁପାରିଶ କଲା, ଏତେ ଦିନ ଧରିକି ରାଜ୍ୟ କ'ଣ କରୁଥିଲା, କାହିଁକି ସୁପାରିଶ କରିପାରୁନଥିଲା? ସେଇଟା ତ ତା'ମାନେ ବର୍ତ୍ତମାନ ଆମର ଯେଉଁ କାମ ଡିଲେ ହେଉଛି ବୋଲି କୁହାହେଉଛି ସେଇଟା ବି ଗୋଟେ ବାହାନା। ଜଙ୍ଗଲ ଜମିର କ୍ଲିୟରେନ୍ସ ପାଇଁ ସୋନପୁରରେ କାମ ରହିବାର କୌଣସି କାରଣ ନାହିଁ, ବୌଦ୍ଧରେ କାମ ନ ହେବାର କୌଣସି କାରଣ ନାହିଁ, କାରଣ ଏଇଟା ବୌଦ୍ଧର ପରେ ଜଙ୍ଗଲ ଜମିର କଥା ଅଛି, ଗୁଡ଼ାଏ ଆମାଉଣ୍ଟ ଖର୍ଚ୍ଚ ହେଇପାରୁନି। ତ ତା ମାନେ ହେଉଛି ଯେ ଡିପାର୍ଟମେଣ୍ଟର ଯେଉଁ ପ୍ଲାନିଂ ହେବା କଥା ସେଇ ପ୍ଲାନିଂ ହେଇପାରୁନି, କିମ୍ବା ଫଣ୍ଡ ଆସିବାରେ ତା'ମାନେ ଡେରି ହେଉଛି, ଗୋଟେ ଯେଉଁ ଯେଉଁ ପିରିୟଡ଼ ଖର୍ଚ୍ଚ ହେବା କଥା ସେଇ ପିରିୟଡ଼ଟା କମ୍ ରହୁଥିବ। ଠିକ୍ ଅଛି, ଆମେ ସେ କଥା ପଚାରି ବୁଝିବା, ସ୍ଥାନୀୟ ଲୋକମାନେ ଯାହା ଜାଣିଛନ୍ତି କହିବେ। ଏଠି ଯେଉଁ ବଜେଟ୍ର ଆଲୋକେସନ୍ 891 କୋଟିର ଆଲୋକେସନ୍ ହେଇଛି, SPB ଗଠନ ହେଇଥିଲା 50-50 ଖର୍ଚ୍ଚ ହେବା ପାଇଁ, ସରକାର କହିଥିଲେ ରାଜ୍ୟ ସରକାର ମାଗଣା ଜମି ଦେବେ, ସରକାରଙ୍କର ଆନ୍ତରିକତା କେମିତି ଦେଉଛନ୍ତି? 14 କହିଥିଲେ ଏବେ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ, ଯଦି ସବୁ ଆଲଟମେଣ୍ଟ ଥାଇକରି ମଧ୍ୟ ସେ ଖର୍ଚ୍ଚ ହେଇପାରୁନି, ଏଥିପାଇଁ ତାମାନେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ଆଉ ଯଦି ନ ହୁଏ ସରକାରଙ୍କର ପ୍ରତି ଏଇଟା ଗୋଟେ
ये रहिबो जो जंगल जमीटा सुपारिश कले अधिग्रहण पे कि जो अच्छा देखो 1994 जदि रेल प्रस्ताव हेछि सेते दिन पर्यंत कोन सरकार सोइदिले सरकार तामने प्योरली पश्चिम ओडिशा प्रति वैमात्रिक मनोभाव।